ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ପିତା ଗମାର କେମିତି ପତୁଆ ବନାଉଛି ଦେଖନ୍ତୁ। କେମିତି ପିତା ଗମା ପ୍ରଥମେ ମୁଁ ଥାଳିଆରେ ତାକୁ ଧୋଇ ଧାଇ ଦେଇଛି। ସେଇଠି ରସୁଣ, ଜିରା, ସୋରିଷ, ପିଆଜ, ଶୁଖିଲା ଲଙ୍କା ତାକୁ ରଖିଛି। ମୁଁ ତାକୁ ମୁଁ ଶିଳରେ ବାଟିଦେବି, କାହିଁକିନା ମୋର ତ ଗ୍ରାଇଣ୍ଡର ନାହିଁ। ମୁଁ ସବୁ ଶିଳରେ ବାଟିକି କରେ। ତା ସାଙ୍ଗରେ ମୁଁ ସେ ମସଲା ସାଙ୍ଗରେ ବି ପିତା ଗମା ଏକା ସାଙ୍ଗରେ ମୁଁ ବାଟି ନେଉଛି। ଆପଣମାନେ ବି ପିତା ଶାଗ ପାଟିକି ସିନା ପିତା ଲାଗେ, କିନ୍ତୁ ଦେହକୁ ବହୁତ ହିତ। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ କେଉଁଠି କେଉଁଠି ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାରେ, ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ। ମୋର ଭିଡ଼ିଓ କେମିତି ଲାଗୁଛି ଆପଣମାନେ ଟିକେ କୁହନ୍ତୁ, ଆଉ କେମିତି କଲେ ଭଲ ହେବ କୁହନ୍ତୁ ଟିକେ। ତା ସାଙ୍ଗରେ ମୁଁ ପିତା ଗୁଆଁ ପାଇଁ ଆଳୁ ବିଲାତି କାଟି ନେଇଥିଲି। ତାପରେ ଗ୍ୟାସ୍ ଲଗେଇକି ମୁଁ ଟିକେ କରେଇ ବସେଇଦେଲି। କରେଇ ତା କରେଇ କିଛି ସମୟ ତାତିବା ପାଇଁ ଛାଡ଼ି ଦେଇକି, ତାପରେ ମୁଁ ତେଲ ପକେଇଦେଲି। ତେଲ ଟିକେ ତାତିବା ପାଇଁ ତାକୁ ଛାଡ଼ିଦେଲି। ତେଲ ତାତିଗଲା ପରେ ମୁଁ ଫୁଟଣକୁ ପକେଇଦେଲି। ସିଏ ଫଡ଼ ଫଡ଼ କରିକି ଫୁଟିଗଲା। ଫୁଟିଗଲା ପରେ ତାପରେ ମୁଁ ସେ ଯେଉଁ କଟା ହେଇଥିବା ଆଳୁକୁ ମୁଁ ତା ଦେହରେ ଛାଡ଼ିଦେଲି। ଛାଡ଼ି ଦେଇ ସାରିଲା ପରେ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ତାପରେ ମୁଁ ହଳଦୀ ପକେଇଦେଲି। ହଳଦୀ ପକେଇ ଦେଇ ସାରିଲା ପରେ ତାକୁ ମୁଁ ଏପଟ ସେପଟ ଦୁଇଥର କରିକି ନାଡ଼ି ଦେଇ ସାରିଲା ପରେ, ତାକୁ ମୁଁ ହଳଦୀ ଲୁଣକୁ ମିଶାଇ ଦେଇ ସାରିଲା ପରେ, ତାପରେ ମୁଁ ଗୋଟେ ଥାଳି ତାକୁ ଢଙ୍କେଇ ଦେଲି। ଢଙ୍କଣା ଦେଇ ସାରିଲେ ଟିକେ ଆଳୁଟା ସିଝିଯିବ। ସିଝିଗଲା ପରେ ମୁଁ ତାକୁ ଦରସିଝା ଦରସିଝା ହେଇଥିଲା, ପୁଣି ଆଉ ଥରେ କାଢ଼ିକି ତାକୁ ଆଉ ଥରେ ଏପଟ ସେପଟ କଲି। ପୁଣି ଆଉ ଥରେ ମାନେ ଢାଙ୍କିଦେଲି। ଢାଙ୍କି ଦେଇ ସାରିଲେ ଟିକେ ଆଳୁଟା ସିଝିଗଲେ ତା ଦେହରେ ସେ ବାଟଣଟା ପକେଇଲେ ଟିକେ ଭଲ ଲାଗେ। ନହେଲେ ପାଣି ପାଣି ଦେଇ ଦେଇକି ଯଦି ଆଳୁକୁ ସିଝେଇବେ ତାହେଲେ ଭଲ ଲାଗେନି ଏତେ, କିନ୍ତୁ ଏମିତି କଲେ ଟିକେ ଭଲ ଲାଗେ। ଆପଣମାନେ ବି ବନେଇ ଖାଆନ୍ତୁ ନା। ଆପଣମାନେ ତ ଆହୁରି ଭଲ ରକମ ବନଉଥିବେ। ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନଉଥିବେ କହିବେ। ଆପଣମାନେ ମୋ ଭିଡ଼ିଓକୁ ଟିକେ ଦେଖୁଥାନ୍ତୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ। ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ଟିକେ କମେଣ୍ଟ ଦେଇଦେବେ। ଦେଖନ୍ତୁ, ମୁଁ ତା ଦେହରେ ପକେଇଦେଲି ସବୁ ବାଟଣ ଆଉ ବିଲାତି ଆଉ ତା ଦେହରେ ଟିକେ ପକେଇ ଦେଇକି, ଟିକେ ତାକୁ ନାଡ଼ି ଦେଇକି, ତାପରେ ତାକୁ ଢଙ୍କେଇ ଦେଲେ ତା ଦେହରେ ଟିକେ ମିଶିଯିବ, ବିଲାତି ବି ଟିକେ ସିଝିଯିବ। ଦେଖନ୍ତୁ, ଏଇନା ମୁଁ ଢଙ୍କେଇ ଦେବି ତାକୁ। ଢଙ୍କେଇ ଦେଇ ସାରିଲା ପରେ ସେ କେତେ ସୁନ୍ଦର ସିଝିଯିବ। କିଛି ସମୟ ସିଝିଗଲା ପରେ ତାକୁ ମୁଁ କାଢ଼ିକି ଏପଟ ସେପଟ କଲେ କେଡ଼େ ସୁନ୍ଦର ସେ ସିଝି ଯାଇକି କେତେ ବଢ଼ିଆ ହେବ। ଦେଖନ୍ତୁ, ଦେଖି କେତେ ସୁନ୍ଦର ଦେଖାଯାଉଛି ସିଏ। ତାକୁ ମୁଁ କେତେ ଯତ୍ନରେ ଆଜି ମୁଁ କରିଛି। ପିତା ଶାଗ ମୁଁ ଆଣିକି ତାକୁ କେତେ ଯତ୍ନ କରିକି ତାକୁ ମୁଁ ଆଜି କରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ନା? ହେଇଗଲା ମୋର ପିତାଗୁଆ ପ୍ରସ୍ତୁତ ହେଇଗଲା, ପିତାଗୁଆ ଆଳୁ ପତୁଆ। ତାକୁ ମୁଁ ଥାଳିଆରେ ଗୋଟେ କାଢ଼ୁଛି ତାଙ୍କୁ ଦେବି ବୋଲି, ସେ ନେଇକି ଯିବେ କାମ, ଖାଇବେ ମଧ୍ୟ। ଆପଣମାନେ ବି ଆସନ୍ତୁ, ମିଳିମିଶିକି ପିତାଗୁଆ ପତୁଆରେ ମୁଢ଼ି ଖାଇବା, ନହେଲେ ପଖାଳ ଖାଇବା। ଆପଣମାନେ ଆସନ୍ତୁ।